ଏହା ଶିଖିବା ପାଇଁ ମୋତେ 5 ବର୍ଷ ସମୟ ଲାଗିଥିଲା, କିନ୍ତୁ ମୁଁ ଆପଣଙ୍କୁ ମାତ୍ର 1 ମିନିଟରୁ କମ୍ ସମୟ ମଧ୍ୟରେ ଏହା ଶିଖାଇଦେବି। ଜୀବନକୁ କୁମାର୍ଗରୁ କିପରି ରକ୍ଷା କରିବେ। ଆମ ମନ ଅତ୍ୟନ୍ତ ଶକ୍ତିଶାଳୀ। ଥରେ ଯଦି ଆମେ ଏହାର ସଦୁପଯୋଗ କରିବା, ତେବେ ଏହା ଆମକୁ ସୁଖ ପ୍ରଦାନ କରିବା ସହ ସଫଳତାର ଶୀର୍ଷକୁ ଉନ୍ନୀତ କରିପାରିବ। କିନ୍ତୁ ଯଦି ଏହାକୁ କୁମାର୍ଗରେ ବ୍ୟବହାର କରାଯାଏ, ତେବେ ଏହା ଯନ୍ତ୍ରଣା ବ୍ୟତୀତ ଆଉ କିଛି ଦିଏ ନାହିଁ। ଜଣେ ବ୍ୟକ୍ତିର ଶତ୍ରୁ ନୁହେଁ, ବରଂ ତାର ନିଜର ମନ ହିଁ ତାକୁ କୁପଥକୁ ପ୍ରଲୋଭିତ କରିଥାଏ। ତେଣୁ ଆମକୁ ନିଜ ବିଚାର ପ୍ରତି ସତର୍କ ରହିବାକୁ ହେବ, କାରଣ ଆମର ବିଚାର ହିଁ ଆମର ବାଣୀ ଓ କର୍ମରେ ପରିଣତ ହୁଏ। ଆମର କର୍ମ ହିଁ ଆମର ଅଭ୍ୟାସରେ ପରିଣତ ହୁଏ। ଆମର ଅଭ୍ୟାସ ଆମର ଚରିତ୍ର ଗଠନ କରେ ଏବଂ ଏହି ଚରିତ୍ର ହିଁ ଆମର ଭାଗ୍ୟ ନିର୍ଦ୍ଧାରଣ କରେ। ତେଣୁ ଆପଣ କ'ଣ ଚିନ୍ତା କରୁଛନ୍ତି, ସେଥିପାଇଁ ସର୍ବଦା ସଚେତନ ରୁହନ୍ତୁ।